ହୋଲି ହୋଲିରେ ହୋଲି, ରଙ୍ଗ ରଙ୍ଗୋଲି ହୋଲି, ଆସ ଖେଳିବା ମନ ଖୋଲି, ସବୁ ରାଗରୁଷା ଭୁଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ପ୍ରକାଶ, ଆପଣ ସମସ୍ତଙ୍କୁ ହୋଲି ଉପଲକ୍ଷେ ଏବଂ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନାରୀ ସେ ଜନନୀ, ସେ ଜାୟା, ସେ ଭଗିନୀ, ସେ ବାପା ମାଙ୍କର ଅଲିଅଳି, ମୁକୁଟବିହୀନ ରାଜନନ୍ଦିନୀ। ସେ ନମନୀୟ, ବନ୍ଦନୀୟ, ସମ୍ମାନନୀୟ, ପ୍ରେରଣାଦାୟୀ ମହିଳାମାନଙ୍କୁ ମୋ ତରଫରୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy women's day. ଦର୍ଶକ ବନ୍ଧୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ପୁଣି ସେଇ ରଙ୍ଗର ପସରା ନେଇ ଫଗୁଣରେ ଫେରିଛି ହୋଲି। ତେବେ ଆପଣ ସୂର୍ଯ୍ୟର ସାତ ରଙ୍ଗ କଥା ତ ନିଶ୍ଚିତ ଶୁଣିଥିବେ, ଆଉ କେହି କେହି ପ୍ରେମୀ ଯୁଗଳ ଅଷ୍ଟମ ରଙ୍ଗକୁ ମଧ୍ୟ ଆବିଷ୍କାର କରିସାରିଛନ୍ତି। କିନ୍ତୁ ଆଜି ଆମେ ନବମ ରଙ୍ଗରେ ହୋଲି ଖେଳିବା। କେମିତି? ସୂର୍ଯ୍ୟଙ୍କର ସାତ ରଙ୍ଗ ଆଉ ପ୍ରେମୀ ଯୁଗଳଙ୍କର ସେ ଗୋଟିଏ ରଙ୍ଗ, ଆଠ ରଙ୍ଗକୁ ମିଶେଇ ଆମ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ମିଶେଇ ଦେବା ଏବଂ ରାଗ, ରୁଷା, ଅହଙ୍କାରକୁ ଭୁଲି ଯାଇ ଗୋଟେ ନୂଆ ରଙ୍ଗ ତିଆରି କରିବା, ଯୋଉ ରଙ୍ଗରେ ରଙ୍ଗେଇ ହବା ଏବଂ ସାରା ଓଡ଼ିଶାକୁ ରଙ୍ଗେଇବା। ଖାଲି ଓଡ଼ିଶା କାହିଁକି, ସାରା ଦେଶ, ସାରା ବିଶ୍ୱ ଆଜି ରଙ୍ଗେଇ ହବ ସେଇ ରଙ୍ଗୀନ ହୋଲିର ରଙ୍ଗରେ। କାରଣ ଆଜି ହେଉଛି ରଙ୍ଗର ମହାପର୍ବ, ରଙ୍ଗର ମହା ଉତ୍ସବ, ହୋଲି ଉତ୍ସବ। ଏ ହୋଲି ଆସିଥାଏ କେତେକଙ୍କ ଜୀବନକୁ ରଙ୍ଗୀନ କରିଦେବା ପାଇଁ, ଆଉ ଏଇ ହୋଲି କେତେକଙ୍କ ମୁହଁରୁ ରଙ୍ଗ ଉଡ଼େଇ ଦେଇଥାଏ। ତେଣୁ ସତର୍କ ହୋଇ ହୋଲି ଖେଳିବା ଆମର ଦାୟିତ୍ୱ ମଧ୍ୟ। ହୋଲି ଖେଳିଲା ବେଳେ ଆମ ନାକ, ଆଖି, ପାଟିକୁ ରଙ୍ଗଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିବା ଏବଂ ଖରାରେ ବହୁତ ସମୟ ହୋଲି ଖେଳିବା ନାହିଁ। ହୋଲି କେବଳ ଜୈବିକ ରଙ୍ଗ କିମ୍ବା ହର୍ବାଲ ରଙ୍ଗରେ ଖେଳିବା, ରସାୟନିକ ରଙ୍ଗକୁ ଜମାରୁ ପ୍ରଶୟ ଦେବା ନାହିଁ। ହଁ, ଆଉ ଗୋଟେ କଥା ନିହାତି ମନେ ରଖିବେ, ହୋଲି ଖେଳ ପରେ ପରେ କୌଣସି ବିପଦପୂର୍ଣ୍ଣ ଜଳ ଉତ୍ସ ପାଖକୁ ଯାଆନ୍ତୁ ନାହିଁ, କାରଣ ଆପଣ ବିପଦରେ ପଡ଼ିପାରନ୍ତି। ଆଉ ଯେଉଁମାନେ ନିଜ ଦେହରୁ ରଙ୍ଗ ଛଡ଼େଇବାକୁ ଚାହୁଁଛନ୍ତି, ସେ ଆଗୁଆ ନଡ଼ିଆ ତେଲର ବ୍ୟବହାର କରିଥାନ୍ତୁ, ଯାହାଦ୍ୱାରା ହୋଲି ପରବର୍ତ୍ତୀ ସମୟରେ ଆପଣଙ୍କ ଦେହରୁ ରଙ୍ଗ ବହୁତ ଶୀଘ୍ର ଛାଡ଼ି ଯାଇଥାଏ। ତେବେ ଏ ବର୍ଷ ହୋଲିକୁ ଏନ୍ଜୟ କରନ୍ତୁ ନିଜ ପ୍ରିୟଜନଙ୍କ ସହିତ, ନିଜ ପରିବାର ସହିତ, ନିଜ ବନ୍ଧୁଗଣଙ୍କ ସହିତ। Happy Holi, safe Holi to all.